ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି। ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼ିବି ତାକୁ ସିଧା। ଯୋଉ ଲୋକ ତୁ ସ୍ତ୍ରୀକି ଖୁସି ଦେଇପାରିବୁନୁ, ତୋ ଜୀବନରେ ତୁ ଦର୍ଶକକୁ ଖୁସି ଦେଇପାରିବୁନୁ। ଭାଇମାନେ, ଆଜିର ଭିଡ଼ିଓରେ ବି ସେଇ ଅଲିଉଡ଼ର ଝଗଡ଼ା ବିଷୟରେ ହିଁ ଚାଲନ୍ତୁ ଦେଖିବା। ତୋର ୱାଇଫ୍ କହୁଛି, ଆଜି କାନ୍ଦୁଛି ତୋ ୱାଇଫ୍। କ'ଣ କହିଲୁ? ତା ସ୍ତ୍ରୀ କାନ୍ଦୁଛି? ଯାଇଥିଲୁ କି ତାକୁ ଦେଖିବାକୁ? ଏମିତିରେ ମୁଁ ବି ଯାଇନି, ତଥାପି ମୁଁ ଭିଡ଼ିଓ ଦେଖେଇବି। ଆଉ ପଶ୍ଚିମ ଓଡ଼ିଶା ଲୋକ ବି ବହୁତ ଭଲ। ମୋର ଶାଶୁଘର, ମୁଁ ଚଳିଛି ସେଠି, ମୁଁ କେମିତି ନିନ୍ଦା କରିବି? ଆଉ ପୂର୍ବ ଓଡ଼ିଶା ବି ମୋ ବାପ ଘର, ମୁଁ କେବେ ହେଲେ ନିନ୍ଦା କରିପାରିବି ନାହିଁ। ଆଉ ଆମେ ଭୁବନେଶ୍ୱର ରହୁଛୁ। ଦେଖ, ଏଇ ଭିଡ଼ିଓ ଦେଖ, ନହେଲେ ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଯାଇକରି ତାର ବାଇଟ୍ ଦେଖ। ସେ ହସୁଛି କି କାନ୍ଦୁଛି ଜଣା ପଡ଼ିଯିବ। ଆବେ, ତୁ 40,000 ଟଙ୍କାର ଲୋକ, ତୁ କ'ଣ ଏତେ ଗପୁଛୁ କ'ଣ? ହାଁ? ଜଣେ କଳାକାର 40,000 ହଉ କି 40 ଟଙ୍କା ହଉ, ସେ କେତେ ମେହନତରେ କମାଉଛି ସେ କଥା ସେ ନିଜେ ହିଁ ଜାଣିଛି। ଜଣେ ଆକ୍ଟର କେତେ ପରିଶ୍ରମ କରୁଛି ସେ କଥା ତୁ ବୁଝିପାରିବୁନି। ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି। ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼ିବି ତାକୁ ସିଧା। କ'ଣ ହେଲା, ଜୋତାରେ ମାରିବ? ଆଚ୍ଛା ଦିଦି, ତୁମ ପ୍ରୋବ୍ଲେମଟା କ'ଣ? ଫିଲ୍ମ ରିଲିଜ କରିଦଉନ, ମୋର ଲାଷ୍ଟକୁ ଅଧିକା ହେଲେ ଜୋତାରେ ମାଡ଼ ଖାଇବ। ଆଚ୍ଛା, ଫିଲ୍ମ ରିଲିଜ୍ କରାଇବାକୁ ଦେଲାନି ବୋଲି ତୁମେ ତାକୁ ଜୋତାରେ ମାରିବ। ଚାଲୁ, ତୁମ ସଂସ୍ଥାଟା ଚାଲୁ। ଭାଇ, love you and please call back କରନ୍ତୁ। କହିଥିଲେ କଲ୍ କରିବେ, ଏପର୍ଯ୍ୟନ୍ତ କରିନାହାନ୍ତି। ଜଲ୍ଦି କରନ୍ତୁ, କଥା ହେବା ଆମେ। କାହିଁ, ତୁମ ପାଖରେ କ'ଣ ନମ୍ବର ନାହିଁ? ମନୋଜ ମିଶ୍ରଙ୍କର ନମ୍ବର ନାହିଁ ଯେ ତୁମେ କଲ୍ କରିପାରୁନ? ଖାଲି ସେ କଲ୍ କଲେ ହିଁ କଥା ହେବ? ସେ ତ ତୁମକୁ କଲ୍ କରିଥିଲେ, ତୁମେ ତାକୁ କିଛି ରେସ୍ପନ୍ସ ଦେଲନି, ଆଉ ଏବେ କହୁଛ ମନୋଜ ଭାଇ ଲଭ୍ you. ତ ଭାଇମାନେ, ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।